ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଏ ହେଉଛି କେଉଁଝରର ବଳଦେବଜୀଉଙ୍କ ମନ୍ଦିର। ବହୁତ ପୁରୁଣା ଭିଡ଼ିଓ ଏଇଟା, ମୁଁ ସୁଟିଂ କରିଥିଲି। ମୋର କ୍ଲାସ୍ ଆଉ ଏକ୍ଜାମ୍ ଯୋଗୁଁ ମୁଁ ଏଇଟା ଏଡ଼ିଟିଂ କରିପାରୁନଥିଲି, ଆଉ ସେଥିପାଇଁ ବହୁତ ପୁରୁଣା ଭିଡ଼ିଓ। ଏହା ହେଉଛି ମନ୍ଦିର ଭିତର। ଏଠି ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଛନ୍ତି, ଏପଟେ ବି ଦାନ ହୁଣ୍ଡି ଅଛି। ଏଇଟା ମନ୍ଦିରର ଭିତର ଭ୍ୟୁ। ବହୁତ ସୁନ୍ଦର ହେଇଥିଲା ଭିତରଟା, ଆପଣଙ୍କୁ ବହୁତ ଶାନ୍ତ ପରିବେଶ। ଏଇଠି ବଟ ନୃସିଂହଙ୍କର ମନ୍ଦିର ବି ଅଛି, ଆଉ ଆପଣଙ୍କୁ ଆସିଲେ ବହୁତ ଭଲ ଲାଗିବ, ପୁରା ଶାନ୍ତ ପରିବେଶ। ଆମେ ଆସିଥିଲୁ ଟିକେ କିଛି ପୂଜା ଥିଲା ବୋଲି, ସେଥିପାଇଁ ବହୁତ ଗହଳି ଥିଲା ମନ୍ଦିର ଭିତରେ। ନହେଲେ ଆପଣ ଖାଲି ଟାଇମ୍ରେ ଆସିଲେ ବି ମନ୍ଦିର ବହୁତ ଫାଙ୍କା ଥିବ। ଏପଟେ ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି, ଆପଣ ଆସିଲେ ଭଲ ଲାଗିବ। ଏପଟେ ମୋ ସାଙ୍ଗ ତାର ଚନ୍ଦନ ଲଗାଉଛି ମୁଣ୍ଡରେ, ଚନ୍ଦନ ଆଉ ସିନ୍ଦୁର ସେ ନନା ଲଗାଇ ଦେଉଥିଲେ। ତାପରେ ମୁଁ ବି ଲଗେଇଛି ମୋ ମୁଣ୍ଡରେ ଚନ୍ଦନ ଆଉ ସିନ୍ଦୁର। ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଥୁଆ ହେଇଛି ବାହାରେ, କାରଣ ଭିତରେ କ୍ୟାମେରା ଏଲାଉ ନାହିଁ ନା, ସେଥିପାଇଁ ବାହାରେ ବି ଅଛି। ଆପଣ ଚାହିଁଲେ ସେ ଠାକୁର ଦର୍ଶନ ସହିତ ଫଟୋ ଭିଡ଼ିଓ ବି ବନେଇ ପାରିବେ, ଆଉ ସେଠି ବହୁତ ଟାଇମ୍ ଭିଡ଼ିଓ ବନେଇବାକୁ ମନା ବି କରନ୍ତି। ଆଉ ଆମେ ଏଠୁ ଆସିଥିଲୁ, ଏଇଠି ଦୀପ ବି ଲଗେଇଥିଲୁ ଆମେ ସବୁ। ଆଗରେ ମୋ ସାଙ୍ଗ ତାର ବୁଲି ସବୁ ଦେଖୁଛି। ଏପଟେ ଆହୁରି ବି ଆମେ ବହୁତ ସାଙ୍ଗ ଯାଇଥିଲୁ, ବାହାରେ 2 3 ଜଣ ଅଛନ୍ତି। ଏଠି ମା ମଙ୍ଗଳାଙ୍କର ବି ମୂର୍ତ୍ତି ଅଛି, ଆମେ ଏଠି ବି ଦେଖିକି ଦୀପ ବି ଜାଳିଥିଲୁ, ଆଉ ଏଠି ଆଗକୁ ବି ଯାଇଥିଲୁ। ବହୁତ ସୁନ୍ଦର ଜାଗା। ଏଠି ଦଧି ବାମନଙ୍କ ଜୀଉ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଆପଣ ଏଇଠି ବି ଆରାମରେ ଠାକୁରଙ୍କ ଦର୍ଶନ ବି କରିପାରିବେ। ଏଠି ଠାକୁରଙ୍କର ଛୋଟିଆ ମୂର୍ତ୍ତି ଅଛି, ମନ୍ଦିର ଭିତରେ ବହୁତ ବଡ଼ ମୂର୍ତ୍ତି ଅଛି। ଏଇଟା ଭିତର ତାର ମନ୍ଦିର ଭିତରଟା ବହୁତ ଶାନ୍ତ ପରିବେଶ। ଆଉ ଏଇଟା ଗଣେଶଙ୍କର ମୂର୍ତ୍ତି ବି ଏଠି ଅଛି। ଏଇଟା ମନ୍ଦିରର ଟୋଟାଲ୍ ଭ୍ୟୁଟା ବହୁତ ସୁନ୍ଦର, ଆଉ ବହୁତ ଉଞ୍ଚା ବି ମନ୍ଦିର ହୋଇଛି। ଏଠି ଲେଖା ବି ଅଛି, ମନ୍ଦିରରେ ଅପରିଷ୍କାର କରୁଛନ୍ତି ତ ଅପରିଷ୍କାର ନ କରିବା ପାଇଁ ଏଠି ଲେଖା ବି ହେଇଛି। ଆଉ ଏଠି ଆମେ ଦୀପ ବି ଜାଳିଥିଲୁ ମନ୍ଦିର ସାମ୍ନାରେ, ଆଉ ଏଠି ବହୁତ ଲୋକ ବି ହେଇଥିଲେ। ଏଠି ପ୍ରସାଦ ବି ଦେଉଥିଲେ। ଆମେ ଏଠି ଠାକୁର ଦେଖିକି ତାପରେ ଯାଇଥିଲୁ ଠାକୁରଙ୍କର ସେଠୁ ପ୍ରସାଦ ଖାଇଥିଲୁ। ଆଉ ତାପରେ ଏଇ ଭିତରେ ମୋ ସାଙ୍ଗ ତାର ବୁଲିକି ସବୁ ଦେଖୁଥିଲା। ସେପଟେ ଠାକୁରଙ୍କର ଯେଉଁ ମଣ୍ଡପ ସବୁ ଅଛି, ସ୍ନାନ ମଣ୍ଡପଠୁ ଆରମ୍ଭ କରିକି ସବୁ ମନ୍ଦିର ଭିତରେ ସବୁ ଜିନିଷ ଅଛି। ଏଇଠି ଠାକୁରଙ୍କର ଏପଟେ ମନ୍ଦିରର ଏପଟ ସାଇଡ଼୍ ଭ୍ୟୁଟା। ଆଉ ଏଇଠି ଠାକୁରଙ୍କର ଯେଉଁ ଦ୍ୱାରୀ ଦ୍ୱାରୀ ଘର କ'ଣ ଏମିତି ଅଛି, ମୁଁ ବି ଜାଣିନି ସେ ଭିତରେ କ'ଣ ହୁଏ। ଆଉ ଏପଟେ ଅଛି ଯେଉଁ ଠାକୁରଙ୍କର ସ୍ନାନ ମଣ୍ଡପ ଅଛି, ଏଠି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମାରେ ଠାକୁର ସ୍ନାନ ହୁଅନ୍ତି। ସେଠି ମୁଁ ଉପରକୁ ଯାଇଥିଲୁ ବି ଯାଇଥିଲୁ, ବଟ୍ ସେଠି ମୁଁ ଭିଡ଼ିଓ କରିନଥିଲି। ଆଉ ଏଇଠି ଠାକୁରଙ୍କ କତିରେ ଯେଉଁ ପ୍ରସାଦ ଦେଇଥିଲେ ଖିଚୁଡ଼ି ଆଉ ତରକାରୀ, ସେଇଠି ପଇସା ବି ନେଉଥିଲେ, ବଟ୍ ଆମେ ଛୁଆ ଯାଇଥିଲୁ ନା, କଲେଜ ଛୁଆ ଯାଇଥିଲୁ ଯେତେବେଳେ, ଅଲଗା ଜାଗାରୁ ଆସିଥିଲୁ, ସେଥିପାଇଁ ସେ ପଇସା ନେଇନଥିଲେ। ଆଉ ଏଠି ପାତାଳେଶ୍ୱର ଠାକୁର ବି ଅଛନ୍ତି, ଆମେ ସେ ଭିତରକୁ ଯାଇ ଠାକୁର ବି ଦେଖିଥିଲୁ। ଦେଖିକି ଏମିତି ପଦାକୁ ଆସିଲା ବେଳେ ଏଇଟା ମାଉସୀ ମାଆଙ୍କ ମନ୍ଦିର। ଆଉ ମାଉସୀ ମାଆଙ୍କ ସେ ଟାଇମ୍ରେ କ'ଣ ଏମିତି ମେଳା ପଡ଼ିଥିଲା। ଆଉ ମାଉସୀ ମାଆଙ୍କ ମନ୍ଦିର ଯାଉ ଗଲା ବାଟରେ ଏମିତି ସବୁ ଦୋକାନ ଫୋକାନ ବହୁତ ବି ପଡ଼ିଛି। ଆମେ ସେ ମାଉସୀ ମାଆଙ୍କ ମନ୍ଦିର ବି ଯାଇଥିଲୁ, ଭିତରକୁ ଯାଇନଥିଲୁ କାରଣ ମନ୍ଦିର ବନ୍ଦ ଥିଲା। ଆମେ ବାହାରେ ବୁଲିକି ଆସିଥିଲୁ, ଆଉ ବାହାରେ ତ ଚାରିପଟେ ଏମିତି ବୁଲିଥିଲୁ, ଖାଲି ସେ ସାଇଡ଼୍ରେ ଯାଇକି ଠିଆ ହେଇକି ଫଟୋ